ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପୁଣି ମିଳିବ ମାଗଣା ରାସନ ଚାଉଳ, ଏହା ସହିତ ଆଜିର କରୋନା ଅପଡ଼େଟ୍ ହେଉ କିମ୍ବା ସୁନା ଅପଡ଼େଟ୍ ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆସୁଛି ବାତ୍ୟା। କଟକଣା ପୁଣି ଥରେ ଲାଗିଲା, ହୋଲି ପାଳନ ବନ୍ଦ। ତେବେ ଆସନ୍ତୁ ଆଜି ସନ୍ଧ୍ୟାରେ ଆସିଥିବା ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର ଏକ, ରାଜ୍ୟରେ 100 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 80 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 45 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 35 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହା ମଧ୍ୟରେ 12 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଖରା ପାଇଁ ଜାରି ହେଲା ସତର୍କ ସୂଚନା। କାମ ନଥିଲେ ଦିନ 11ଟାରୁ ଆଉ ଘରୁ ବାହାରନ୍ତୁ ନାହିଁ। ମାର୍ଚ୍ଚ ମାସ ଅଧାରୁ ରାଜ୍ୟରେ ଅସହ୍ୟ ଖରା ହେଲାଣି। ଦିନ 11ଟା ପରେ ଆଉ ଘରୁ ବାହାରି ହେଉନି। ତେବେ ଖରାକୁ ଦୃଷ୍ଟିରେ ରଖି 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି SRC। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର ଓ ସୋନପୁର ଜିଲ୍ଲା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ କୁହାଯାଇଛି। 16 ତାରିଖ ସକାଳ 8:30ରୁ 19 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସତର୍କ ସୂଚନା ଜାରି ହୋଇଛି। କାମ ନଥିଲେ ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ପିଲାଙ୍କୁ ଟିକାକରଣ। ରାଜ୍ୟରେ ପିଲାମାନଙ୍କୁ ଦିଆଯାଉଛି ଟିକା। 12 ବର୍ଷରୁ 14 ବର୍ଷର ପିଲାମାନଙ୍କୁ ଦିଆଯାଉଛି ଟିକା। ଜନ୍ମ ପ୍ରମାଣପତ୍ର ଦେଖାଇ ପିଲାମାନେ 12 ବର୍ଷରୁ 14 ବର୍ଷର ପିଲା ଟିକା ନେଇପାରିବେ। ପିଲାମାନଙ୍କୁ କେବଳ କୋର୍ବାଭାକ୍ସ ଟିକା ଦିଆଯାଉଛି। 28 ଦିନ ବ୍ୟବଧାନରେ ପୁଣି 2ଟି ଟିକା ଦିଆଯିବ। ପୂର୍ବ ନିୟମାବଳୀ ଅନୁସାରେ ସମାନ ରହିଛି ନିୟମ। ତେବେ ରାଜ୍ୟରେ 15,47,000 କୋର୍ବାଭାକ୍ସ ଟିକା ଏବେ ମହଜୁଦ ଅଛି। ରାଜ୍ୟରେ 12 ବର୍ଷରୁ 14 ବର୍ଷ ବୟସରେ 15,21,000 ପିଲା ଅଛନ୍ତି। ନମ୍ବର 4, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ। ତେବେ ଏହି ଲଘୁଚାପଟି ପରବର୍ତ୍ତୀ ରୂପରେଖ କ'ଣ ରହିବ, ଏବେଠାରୁ ଏହାର ଚର୍ଚ୍ଚା ଆରମ୍ଭ ହୋଇଛି। ସୋଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, 20 ତାରିଖ ବେଳକୁ ଏହାର ମଡେଲ ଜଣାପଡ଼ିବ। 22 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ଓଡ଼ିଶା ଉପକୂଳଠାରୁ 200 କିଲୋମିଟର ଦୂରରେ ଏହା ଗତି ପରିବର୍ତ୍ତନ କରି ବାଂଲାଦେଶ ଆଡ଼କୁ ଯିବ। ସାଧାରଣତଃ ମାର୍ଚ୍ଚ ମାସରେ ବାତ୍ୟା ଆସିବା ଦେଖାଯାଇ ନାହିଁ। ତେବେ ବାତ୍ୟା ଉପରେ ନଜର ରଖୁଥିବା ବିଶେଷଜ୍ଞମାନଙ୍କର ପୂର୍ବାନୁମାନ ଅନୁସାରେ ଯଦି ଏହି ବାତ୍ୟାଟି ଆସେ ତେବେ ଓଡ଼ିଶା ଉପରେ ବେଶୀ ପ୍ରଭାବ ପକାଇବାର ଆଶଙ୍କା କମ୍। ନମ୍ବର 5, April 1 ତାରିଖଠାରୁ ଗାଡ଼ି ପଞ୍ଜୀକରଣ କରିବା ହୋଇଯିବ ମହଙ୍ଗା। 15 ବର୍ଷରୁ ଅଧିକ ଯାନବାହନ ଉପରେ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ 1 April ଠାରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପୁନଃ ପଞ୍ଜୀକରଣ ମୂଲ୍ୟ 8 ଗୁଣ ବୃଦ୍ଧି ପାଇବ। 1 April ଠାରୁ 15 ବର୍ଷର ପୁରୁଣା ଯାନକୁ ପଞ୍ଜୀକରଣ କରିବାକୁ 5,000 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ମାତ୍ର 600 ଟଙ୍କା ଦେବାକୁ ପଡ଼ୁଥିଲା। ସେହିପରି ବିଦେଶୀ କାର୍ ପାଇଁ 15,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ପଞ୍ଜୀକରଣ। ଦୁଇଚକିଆ ଯାନର ପଞ୍ଜୀକରଣ ପାଇଁ 300 ଟଙ୍କା ବଦଳରେ ଏଣିକି 1,000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 6, ପୁଣି ଥରେ ତିଆରି ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଉର୍ଦ୍ଦଣ୍ଡୀ ସୀତା। ଆଲବମ୍ ନାୟିକା ତଥା ଅତୀତରେ ସାହିତ୍ୟ ଦିଦି ଭୂମିକାରେ ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ଦେବଯାନୀ ଏବେ ନୂଆ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହାର ଶୀର୍ଷକ ରହିଛି ଉର୍ଦ୍ଦଣ୍ଡୀ ସୀତା। ଚାଷୀ ସମସ୍ୟା ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ରଟିର କାହାଣୀ। ତେବେ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଜାପାନୀ ଭାଇ। ଅଶ୍ୱିନୀ ତ୍ରିପାଠୀ ପ୍ରଡକ୍ସନ୍ ନିର୍ମାଣ କରୁଥିବା ଏହି ସିନେମାରେ ପିଣ୍ଟୁ ନନ୍ଦ, ଇଲୁ ବାନାର୍ଜୀ ପ୍ରମୁଖ ମୁଖ୍ୟ ଭୂମିକାରେ ଅଛନ୍ତି। ନମ୍ବର 7, ଉଦ୍ଧାର ହେଲେ ରମାଦେବୀ କଲେଜର 2 ନିଖୋଜ ଦୃଷ୍ଟିହୀନ ଛାତ୍ରୀ। ଉତ୍ତରପ୍ରଦେଶର ମଥୁରାରୁ ଉଦ୍ଧାର ହେଲେ ରମାଦେବୀ ବିଶ୍ୱବିଦ୍ୟାଳୟର 2 ନିଖୋଜ ଦୃଷ୍ଟିହୀନ ଛାତ୍ରୀ। ଉତ୍ତରପ୍ରଦେଶରୁ 2 ଜଣ ଛାତ୍ରୀଙ୍କୁ ଉଦ୍ଧାର କରିଛି ରେଲବାଇ ପୋଲିସ। ତେବେ ଗତ 14 ତାରିଖରୁ ନିଖୋଜ ହୋଇଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟର 2 ଛାତ୍ରୀ। ଏନେଇ ପରିବାରଙ୍କ ପକ୍ଷରୁ ଶହୀଦନଗର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା। ହଷ୍ଟେଲରେ ଯିବା ପରେ ଯୁକ୍ତ 3ରେ ପଢ଼ୁଥିବା ଏହି 2 ଛାତ୍ରୀଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏହା ସହିତ ଏକ ଚିଠି ମଧ୍ୟ ହସ୍ତଗତ ହୋଇଥିଲା, ସେମାନେ ଭଗବାନଙ୍କ ପାଖକୁ ଯାଉଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଏହି ଘଟଣା ପରଠାରୁ ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଜି ସେମାନଙ୍କୁ ମଥୁରାରୁ ରେଲୱେ ପୋଲିସ ଉଦ୍ଧାର କରିଛି। ନମ୍ବର 8, BMC ନିର୍ବାଚନରେ ଇତିହାସର ସର୍ବକାଳୀନ ରେକର୍ଡ।
ଆସନ୍ତା 24 ତାରିଖରେ ବିଏମ୍ସିର ନିର୍ବାଚନ ହେବାକୁ ଯାଉଛି। କର୍ପୋରେଟର ପଦ ପାଇଁ ମଇଦାନକୁ ଓହ୍ଲାଇଥିବା 290 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 160 ଜଣ ମହିଳା ଅର୍ଥାତ୍ ସମୁଦାୟ ପ୍ରାର୍ଥୀଙ୍କ ସଂଖ୍ୟାର ଏହାର 56% ମହିଳାମାନଙ୍କୁ ସିଟ୍ ଦିଆଯାଇଛି। ଏହି ଅଙ୍କ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। 2008 ମସିହାରେ 383 ପ୍ରାର୍ଥୀଙ୍କ ମଧ୍ୟରେ 187 ପ୍ରାର୍ଥୀ ମହିଳା ଥିଲେ। ନମ୍ବର 9, ଆଜି ହେବ ରଙ୍ଗିଲା ରମେଶ ସ୍ୱାଇଁଙ୍କ ମିଛ ଧରା ପରୀକ୍ଷା। 18 ମହିଳାଙ୍କ ବିବାହ MBBS ଆଡମିସନ ନାଁରେ ଠକେଇ, ଚାକିରି ନାଁରେ ଠକେଇ, ପୁଳାପୁଳା ବ୍ୟବସାୟୀଙ୍କୁ ଠକିବା ମାମଲାରେ 3 ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ଆଣି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କଠାରୁ ସତ୍ୟ ଓ ପ୍ରମାଣ କାଢ଼ିବାରେ ବିଫଳ ହୋଇଥିବା ପୋଲିସ ଆଜି ମିଛ ଧରା ପରୀକ୍ଷା କରୁଛି। କୋର୍ଟରୁ ଅନୁମତି ମିଳିବା ପରେ ଆଜିଠାରୁ ରମେଶ ସ୍ୱାଇଁଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏଥିରେ ପ୍ରାୟ 100 ପ୍ରଶ୍ନ ପଚରାଯିବ। ନମ୍ବର 10, 21 ତାରିଖରେ ଦେଶବ୍ୟାପୀ ଚାଷୀ ବିକ୍ଷୋଭ। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନହେବାରୁ ଆସନ୍ତା 21 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। MSP ଉପରେ ଏକ ପ୍ୟାନେଲ ସ୍ଥାପନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଏପର୍ଯ୍ୟନ୍ତ ହୋଇନଥିବା ଅଗ୍ରଗତିର ସମୀକ୍ଷା କରିବା ପରେ କୃଷକ ମୋର୍ଚ୍ଚା ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଆସନ୍ତା 21 ତାରିଖରେ ଜିଲ୍ଲା ଓ ବ୍ଲକ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ନମ୍ବର 11, ପଶ୍ଚିମବଙ୍ଗରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା କୋଭିଡ୍ ପ୍ରତିବନ୍ଧକ। ହୋଲିକା ଦହନ ପାଳନ ପାଇଁ ଅନୁମତି ଦିଆଯିବ। ରାଜ୍ୟରେ COVID-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଏହି ପ୍ରତିବନ୍ଧକକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣ ସମାବେଶ ଉପରେ ରାତି 12 ସକାଳ 5 ପର୍ଯ୍ୟନ୍ତ, ଯାନବାହନ ଚଳାଚଳ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ହୋଲିକା ଦହନ ଅବସରରେ ଏହି ରିହାତି ଦିଆଯିବ। ହୋଲିକା ଦହନ ମାର୍ଚ୍ଚ 17 ତାରିଖ ଅବସରରେ ପ୍ରତିବନ୍ଧକକୁ କୋହଳ କରାଯିବ ଏବଂ ଅନ୍ୟ ସମସ୍ତ ଦିନରେ ପ୍ରତିବନ୍ଧକ ଜାରି ରହିବ। କେବଳ ଜରୁରୀ ଏବଂ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ନମ୍ବର 12, ଏପ୍ରିଲ ମାସରେ ବଜାରକୁ ଆସିବ LIC IPO। ଆସନ୍ତା ଏପ୍ରିଲ ମାସରେ ବଜାରକୁ ଆସିପାରେ ଭାରତୀୟ ଜୀବନ ବୀମା ନିଗମ LIC ବହୁ ପ୍ରତୀକ୍ଷିତ ପ୍ରାରମ୍ଭିକ ପବ୍ଲିକ ଅଫର୍ IPO। ସମ୍ପ୍ରତି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପ୍ରଭାବରେ ପୁଞ୍ଜି ବଜାରରେ ଅସ୍ଥିରତା ଲାଗି ରହିଥିବା ହେତୁ ଏହାକୁ ମାର୍ଚ୍ଚ ମାସରେ ଅଣାଯାଇନଥିଲା। ଏବେ ଏହାକୁ ଏପ୍ରିଲ ମାସରେ ବଜାରରେ ପ୍ରବେଶ କରାଯିବ। ନମ୍ବର 13, ଗରିବଙ୍କ ପାଇଁ ଖୁସି ଖବର, ହୋଲି ପରେ 15 ଗରିବ ଲୋକମାନଙ୍କୁ ମିଳିବ ମାଗଣା ରାସନ। ଉତ୍ତରପ୍ରଦେଶରେ ମାଗଣା ରାସନ ବଣ୍ଟନ ଯୋଜନା ଚଳିତ ମାସରେ ବନ୍ଦ ହେବ ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଗରିବମାନଙ୍କୁ ମାଗଣା ରାସନ ଯୋଗାଇବାକୁ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି। ଏଥର ବର୍ଷକୁ 2 ହୋଲି ଓ ଦୀପାବଳିରେ ମାଗଣା ସିଲିଣ୍ଡର ଏହା ସହିତ ମାଗଣା ରାସନ ଯୋଗାଇବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଗରିବ ଲୋକମାନଙ୍କୁ ପୁଣି ଥରେ ମିଳିବ ରାସନ ଚାଉଳ। ନମ୍ବର 14, ଦେଶରେ 3000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8 ସୁଦ୍ଧା ସମଗ୍ର ଦେଶରେ 24 ମଧ୍ୟରେ 2876 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ମଧ୍ୟରେ ପୁରା ଦେଶରେ 98 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଏହି 24 ମଧ୍ୟରେ ସୁସ୍ଥ ହୋଇଛନ୍ତି 3884 ଜଣ ଆକ୍ରାନ୍ତ। ଏବେ ଦେଶରେ ବିଭିନ୍ନ ହସ୍ପିଟାଲରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 32811। ନମ୍ବର 15, ଆସନ୍ତା ମାସରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। କୃଷକମାନଙ୍କର ରୋଜଗାର ବଢ଼ାଇବାକୁ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା କରୁଛନ୍ତି ମୋଦି ସରକାର। ସେମାନଙ୍କ ବିକାଶ ପାଇଁ ସବୁଠାରୁ ବଡ଼ ସରକାରୀ ଯୋଜନା ହେଉଛି PM କିଷାନ ସମ୍ମାନ ନିଧି ଯୋଜନା। ତେବେ ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ଥରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏହି ଟଙ୍କା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ହୋଲି ପରେ 3 ଅର୍ଥ 2000 ଟଙ୍କା 11 କିସ୍ତି ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନମ୍ବର 16, ଯୁଦ୍ଧରେ 97 ଜଣ ଶିଶୁଙ୍କର ଜୀବନ ଯାଇଛି। ୟୁକ୍ରେନ ଉପରେ ରୁଷ ଯୁଦ୍ଧ ଆରମ୍ଭ କରିବା ପରଠାରୁ 97 ଜଣ ଶିଶୁଙ୍କର ଜୀବନ ଯାଇଛି। କାନାଡ଼ା ସଂସଦରେ ଅଭିଭାଷଣ ବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କେ। ସେପଟେ କିଭ୍ରେ ରୁଷର ଆକ୍ରମଣ କରିଥିବାରୁ ସେଠାରେ 36 କର୍ଫ୍ୟୁ ଘୋଷଣା କରିଥିଲେ ସରକାର। ସେପଟେ ଆମେରିକା ଉପରେ ଓଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରୁଷ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହା ସହିତ ଅନେକ ଶୀର୍ଷ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ରୁଷ।
नंबर 17 महिला विश्वकप आज हारा भारत। आज महिला विश्वकप भारत नैराश्यजनक प्रदर्शन करथिला। इंग्लैंड विपक्ष में भारत 4 विकेट परास्त होइछे। प्रथम बैटिंग करी भारत 134 रन रे ऑल आउट हो जाइथिला बेले इंग्लैंड 31.2 ओवर रे 6 विकेट हराई 136 रन संग्रह करी विजय लाभ करिछे। नंबर 18 आज सुना दर। आज भुवनेश्वर मार्केट रे 24 कैरेट सुना प्रति 10 ग्राम को 51,600 टंका मूल्य रही। 22 कैरेट सुना प्रति 10 ग्राम को 300 टंका कमीवा फल 47,300 टंका रे पहुंचे मूल्य।